ବଡ଼ି ସକାଳୁ ଉଠିବା କେତେ କଷ୍ଟ ଲୋ ମା। ଆଜି ପୁରା ରାତି 4ଟାରୁ ଉଠି ଏଇସବୁ ଝୁଣ୍ଟି ପକେଇ, ଫୁଲ ପୁରୁଷୁଙ୍ଗା ପକେଇ, କେତେ କଷ୍ଟ। ଆକ୍ଚୁଆଲି ସତ କଥା ହେଲା, ମୁଁ ଭବିଷ୍ୟତ ପାଇଁ ବହୁତ ଚିନ୍ତାରେ ଅଛି। ମୁଁ ବାହାଘର ପରେ ଶାଶୁଘର ଏମିତି କେମିତି କାମ କରିବି କେଜାଣି? ମୋ ଶାଶୁ ମୋତେ ଘରୁ ବାହାର କରିଦେବେ। ଏଇ ରଙ୍ଗୋଲି ବି ମୁଁ ପକେଇଛି, ବହୁତ କଷ୍ଟରେ ପକେଇଛି ଫାର୍ଷ୍ଟ ଟାଇମ୍। ତାପରେ କଟିଆ ତା କାଳିଆ ସାଙ୍ଗ ସହିତ ବାହାରିଗଲା ଟିକେ ସ୍କିଟର ଚଲେଇବା ପାଇଁ। ତାପରେ କହିଲେ, ଚାଲ ଟିକେ ଏକ୍ସରସାଇଜ୍ କରିବା ପାଇଁ ଯିବା। ଚାଲୁନ ଦେଖିବା କଟିଆ କେମିତି ଏକ୍ସରସାଇଜ୍ କରୁଛି। ଆଜି କଟିଆର ମନ ପୁରା ପ୍ରଫୁଲ୍ଲିତ ଅଛି, କାହିଁକିନା ସେ ସବୁଦିନ ମୋତେ କୁହେ, ଚାଲୁନ ଏକ୍ସରସାଇଜ୍ କରିବା ପାଇଁ ଯିବା। ମୁଁ ତ ଠକ ଜାଣିଥିବି, କେବେ ଯାଏ ନା। ସକାଳୁ ଉଠି ସେ ମୋତେ କୁହେ, ହେ ଭଗବାନ, ସେ ଛୋଟ ପିଲାଟା ମୁଣ୍ଡରେ ଏତେ ସବୁ ବୁଦ୍ଧି ଦେଇଛ, କାଶ ମୋ ମୋ ମୁଣ୍ଡ ଟିକେ ସେମିତି ବୁଦ୍ଧି ଦେଇଥାନ୍ତ, ମୁଁ ଟିକେ ସେମିତି ପ୍ରଚେଷ୍ଟା କରିଥାନ୍ତି। ତାପରେ ଆମେ ପଳେଇ ଆସିଲୁ ଘରକୁ। ମୁଁ ଟିକେ ଫୁଲ ତୋଳି ଦେଇ ପୂଜାପୂଜି କରିଦେଲି। ତାପରେ ଅଫିସ୍ ବାହାରିଥିଲି। ଦେଖନ୍ତୁ, 10ଟା 12 ହେଲାଣି, ଏବେ ମ୍ୟାଡ଼ାମ୍ ଆସୁଛନ୍ତି। ହେଲେ ତାଙ୍କ ମନରେ ଏବେ ଟିକେ ବୋଲି ଗର୍ବ ନାହିଁ ନା। ଯେହେତୁ ଆଜି ମନ୍ଥ ଏଣ୍ଡିଂ ଥିଲା, ତ ଆମେ ତ ବହୁତ କାମିକା ଲୋକ ନା, ଜାଣିଥିବେ ଆପଣମାନେ। 7ଟା 55 ବାହାରିଲୁ।